ନମସ୍କାର, ଜୟ ସୀତାରାମ। ମୁଁ ଗଣେଶ। ଆଜି ସୁନ୍ଦର କଥା ନେଇ ଗୋଟିଏ ଆସିଛି। ଅନେକ ଭକ୍ତ ପଚାରୁଛନ୍ତି ବ୍ୟାସଦେବଙ୍କୁ, ହେ ବ୍ୟାସଦେବଜୀ, ଆପଣ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଅନେକ ଉପପୁରାଣ ମଧ୍ୟ ରଚନା କରିଛନ୍ତି। ଏତେ ଗୁଡ଼ିଏ ଶ୍ଲୋକକୁ ପଢ଼ି ତାର ନୀତି ନିୟମକୁ ପାଳନ କରି ଆମ ପକ୍ଷେ ବହୁତ କଷ୍ଟକର। ଆପଣ ଗୋଟେ କାମ କରନ୍ତୁ, ଏ ଅଷ୍ଟାଦଶ ପୁରାଣ ଆଉ ଉପପୁରାଣ ତାକୁ ମିଶେଇକି ଫେଣ୍ଟା ଫେଣ୍ଟି କରି ଗୋଟିଏ ନିର୍ଯାସ ଦିଅନ୍ତୁ, ଆମେ ତାକୁ ପାଳନ କରିବୁ। ଭକ୍ତମାନଙ୍କ କଥା ଶୁଣିକି ବ୍ୟାସଦେବ ଅତି ସୁନ୍ଦର କଥା କହିଥିଲେ। କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରୋପକାରାୟ ପୁଣ୍ୟାୟ, ପରର ଉପକାର କଲେ ପୁଣ୍ୟ ମିଳେ। ପାପାୟ ପରପୀଡ଼ନମ୍, ପରକୁ ଦୁଃଖ ଦେଲେ, କଷ୍ଟ ଦେଲେ ପାପ ହୁଏ। ପାପାୟ ପରପୀଡ଼ନ। ତେଣୁ କହିବାର ତାତ୍ପର୍ଯ୍ୟ ସାଙ୍ଗମାନେ, ଆପଣମାନେ ଏହାକୁ ଶୁଣି ପାପ କରିବେ କି ପୁଣ୍ୟ କରିବେ, ନିଷ୍ପତ୍ତି ଆପଣମାନଙ୍କର ରହୁଛି।